କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ। ତାକୁ ଯେତେ ବି ସଜାଅ କେବେ ନିଜର ହେଇନଥାଏ। ଯେବେ କାହା ଲାଇଫରେ ନୂଆ ଆସିଯାଏ ତେବେ ସେ ପୁରୁଣା ଲୋକର ମହତ୍ଵ ଭୁଲିଯାଏ। ତମେ କାହାର ଦୁଃଖକୁ ସେ ପର୍ଯ୍ୟନ୍ତ ବୁଝିପାରିବନି ଯେପର୍ଯ୍ୟନ୍ତ ତୁମ ଜୀବନରେ ଦୁଃଖ ନ ଆସିଛି। ଯେବେ ସମୟ ଆଉ ନିଜ ଲୋକ ଏକା ସଙ୍ଗେ ଦୁଃଖ ଦିଅନ୍ତି ତେବେ ମଣିଷ କେବଳ ବାହାରୁ ନୁହଁ ଭିତରୁ ବି ଭାଙ୍ଗିଯାଏ। ଯଦି ସମ୍ପର୍କକୁ ସବୁଦିନ ପାଇଁ ରଖିବାକୁ ଚାହୁଁଛ ତେବେ ନିଜ ପ୍ରେମୀକୁ କେବେ ମିଛ କୁହନି। ନହେଲେ ପ୍ରେମ ଦିନେ ଏମିତି ଘୃଣାରେ ପରିଣତ ହେବ ଦୁହେଁ ଦୁହିଁଙ୍କର ମୁହଁ ଚାହିଁବାର ଇଚ୍ଛା କରିବନି। ଦୁଃଖ ଦେବା ଲୋକ ଅଜଣା ହେଇନଥାନ୍ତି। ସେ ପ୍ରଥମେ ଆମର କମଜୋରି କମି ଆଉ ଅବସ୍ଥା ଜାଣନ୍ତି ତାପରେ ଦୁଃଖ ଦିଅନ୍ତି।